ଗଞ୍ଜାମ ଜିଲ୍ଲାର 18 ଗରଜାତ ମଧ୍ୟରୁ ଜରଡ଼ାଗଡ଼ ଅନ୍ୟତମ। ସମସ୍ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ପୂଜା ପାଉଥିବା ବେଳେ ଏଠାରେ କିନ୍ତୁ ପାର୍ଥସାରଥୀ ପୂଜା ପାଉଛନ୍ତି। ଆସନ୍ତୁ ପଚାରି ନେବା ଏଠାକାର କିମ୍ବଦନ୍ତୀ କ'ଣ ରହିଛି। ସାର୍, ଏଠାରେ କିମ୍ବଦନ୍ତୀ କ'ଣ? ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପୂଜା ପାଇଲା ବେଳେ ଜଗନ୍ନାଥ ମନ୍ଦିର ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛନ୍ତି, କିନ୍ତୁ ଏଠାରେ ପାର୍ଥସାରଥୀ ପୂଜା ପାଉଛନ୍ତି, କ'ଣ କହିବେ? ଏଠି ଜଗନ୍ନାଥ ବି ପୂଜା ପାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କଠୁ ପାର୍ଥସାରଥୀଙ୍କର ମହାତ୍ମା ଟିକେ ଏଇଠି ଅଧିକ। ଯେଉଁ ପିଲାମାନଙ୍କର କଥା କହିପାରୁନାହାନ୍ତି, ପାଟି ଫିଟୁନି, କିଛି ଅପୁତ୍ରିକ ଅଛନ୍ତି, ପୁତ୍ର ସନ୍ତାନ ପ୍ରାପ୍ତି ଆଶାରେ କିଛି ମୁଣ୍ଡନ କରିବା ଉଦ୍ଦେଶ୍ୟରେ ମାନସିକଧାରୀମାନେ ବହୁ ଦୂରଦୂରାନ୍ତରୁ ଏଠିକି ଆସିଥାନ୍ତି। ବର୍ଷ ତମାମ ଏଠି ଗହଳି ଥାଏ, କିନ୍ତୁ ରଥଯାତ୍ରାର ଏଠି ଗୋଟେ ସ୍ୱତନ୍ତ୍ର ଅଛି। ପୂର୍ବରୁ ପାର୍ଥସାରଥୀ ମନ୍ଦିରରୁ ପୁରୀ ଯାଉଥିଲା ଆଜ୍ଞାମାଳ ବୋଲି କିମ୍ବଦନ୍ତୀ ଅଛି। ଏଠିର ରଥ ଟଣା ହେଲେ ପୁରୀ ରଥ ଟଣା ହେବ ବୋଲି କୁହାଯାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାର୍ଥସାରଥୀ ଧାମ। କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ଦୁଇ ବର୍ଷ ହେଲା କରୋନା ପାଇଁ ବୋଲିକି ବର୍ତ୍ତମାନ ପୁରା ଖାଁ ଖାଁ। ତଥାପି ମୋର ଭକ୍ତମାନେ ଦେଖୁଥିବେ, ଆପଣମାନେ ଏଠିକି ଆସିକି ମନ୍ଦିର ବନ୍ଦ ଥିଲାବେଳେ ପ୍ରଭୁଙ୍କୁ ଦର୍ଶନ ନକରି ମଧ୍ୟ ବାହାରେ ଦୀପଦାନ କରୁଛନ୍ତି, ପିଲାଙ୍କୁ ମୁଣ୍ଡନ କରୁଛନ୍ତି, ଚଣା ବିଞ୍ଛିକି ଖୁଆଉଛନ୍ତି। ଆଉ ନିଶ୍ଚିତ ଭାବରେ ପାର୍ଥସାରଥୀଙ୍କ ମହାତ୍ମାଙ୍କୁ ଦେଖିକରି ଲୋକ ଦେଶର ବିଭିନ୍ନ ପ୍ରାନ୍ତରୁ ଏଠିକି ଆସୁଛନ୍ତି। କଥାରେ ଅଛି, ପଇସା ଥିଲେ ପୁରୀ ଯା, ପଇସା ନଥିଲେ ଜରଡ଼ା ଯା, କ'ଣ କହିବେ ଏ ବିଷୟରେ ଲୋକ କଥା ଅଛି? ନିଶ୍ଚିତ ଭାବେ ନିରାଡ଼ ସତ୍ୟ, ଯାହା ପାଖରେ ପଇସା ଅଛି ସେ ପୁରୀ ଯାଉଛନ୍ତି, ଏବଂ ଯାହା ପାଖରେ ପଇସା ନାହିଁ ସେ ଏଇ ପାର୍ଥସାରଥୀ ଧାମକୁ ଆସି ଦର୍ଶନ କରୁଛନ୍ତି। ଏବଂ ଗୋଟିଏ ପାର୍ଥସାରଥୀ ଧାମର ପାର୍ଥସାରଥୀଙ୍କର ମହିମା ଅଛି, ଯେଉଁ ଛୋଟ ପିଲାମାନଙ୍କର ମୁହଁ ଖୋଲୁନି ଏଠି ଚଣା ବିଞ୍ଚିଲେ, ଆଉ ସେ ଚଣା ବିଞ୍ଚିଲା ପରେ ଚଣା ସେ ପିଲାଙ୍କୁ ଖୁଆଇଲେ ସେମାନଙ୍କର ପାଟି ଖୋଲୁଛି ବୋଲି ପାର୍ଥସାରଥୀ ମହାପ୍ରଭୁଙ୍କର ମହିମା ଅଛି। କ'ଣ ବୋଲେ, ଯାରିଗିତେ ଜାଗନ୍ନାଥ ଜାର୍ଗବତେ ଜାରଡ଼ା, ଯାହାର ପଇସା ଅଛି ସିଏ ପୁରୀ ଯାଇପାରିବ, ଯିଏ ବହୁତ ଗରିବ ସିଏ ଆସିକରି ଏଠି ଭଗବାନଙ୍କୁ ଦର୍ଶନ କରିପାରିବ। ଶ୍ରୀକୃଷ୍ଣ ହେଉଛନ୍ତି ସାରଥୀ ହେଇଥିଲେ ରଥରେ, ଅର୍ଜୁନଙ୍କ ରଥରେ, ତେଣୁ ସାରଥୀ ଏଠିର ପ୍ରସିଦ୍ଧ ଦେବତା। ଆଉ ଯାହା ମାନସିକ କରିଥିବ ତାହା ପୂରଣ ହୁଏ, ଯାହାର ଛୁଆ ନଥିବ ଛୁଆ ଜନ୍ମ ହୁଏ ମାନସିକ କରିଥିଲେ। ଯିଏ ଜଡ଼ା ଜାଡ଼ି ହେଇଥିବ ଏଇଠି ଚଣା ବିଞ୍ଚିକିରି ଚଣା ବାଛିକି ଖାଇଲେ ସେ ତା'ର ଜଡ଼ା ଜାଡ଼ିରୁ ସେ ମୁକ୍ତ ପାଏ। ତେଣୁ ପ୍ରସିଦ୍ଧ ଭଗବାନ ପାଖକୁ ଆମେ ଆସିଛୁ ବହୁତ ଦୂରରୁ, କିନ୍ତୁ ଦର୍ଶନ ମିଳିଲାନି ଏ କରୋନା ନିମନ୍ତେ। କରୋନା କଟକଣା ମଧ୍ୟରେ ଦର୍ଶକଙ୍କ ମଧ୍ୟରେ ଆଖିରୁ ଲୁହ ଝରିଯାଇଛି, କାରଣ ଦୁଇ ବର୍ଷ ହେଲା କରୋନା ଲାଗି ରହିଥିବାରୁ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। କିଛି ଭକ୍ତ ଅଛନ୍ତି ପଚାରି ବୁଝିବା, କ'ଣ କହିବେ? ଦୁଇ ବର୍ଷ ହେଲା କରୋନା ଲାଗିବା ହେତୁ ଆମେ ଏ ରଥର ମହାରଣା, ଆମେ ମୁଖ୍ୟ ରଥର ମହାରଣା, ତେଣୁକରି ଆମେ ବଡ଼ ଦୁଃଖିତ। ଆଉ ଦୁଇ ବର୍ଷ ହେଲା ରଥ କାଢ଼ିକି ମହାପ୍ରଭୁଙ୍କୁ ଲୋକଙ୍କୁ ଆଣିକି ଦର୍ଶନ ଦେଇପାରିଲୁ ନାହିଁ, ତେଣୁକରି ଆମେ ମଧ୍ୟ ବଡ଼ ଦୁଃଖିତ ହୋଇ ରହିଛୁ। ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ହେଲେ କେମିତି ଆଗକୁ ହେବ ବୋଲି ଆମର ବହୁତ ଆଶା। ଆମ ସହିତ ଜରଡ଼ାଗଡ଼ର ରାଜା ଅଛନ୍ତି, ତାଙ୍କୁ ପଚାରି ବୁଝିବା କିମ୍ବଦନ୍ତୀ ବିଷୟରେ। ସାର୍, ଆମର ଏ ପାର୍ଥସାରଥୀ ପୀଠ ହେଉଛି ସବୁଠୁ ପୁରୁଣା ପୀଠ, ଆଗକାଳରୁ କିମ୍ବଦନ୍ତୀ ଅଛି। ଆମର ଜରଡ଼ା ରଥ ଚାଲିଲାକି ପୁରୀ ରଥ ଚାଲେ ବୋଲିକି ଆମର ଆଗରୁ ଆମେ ସବୁ ଶୁଣି ଆସୁଛୁ। ଏଇ ଦୁଇ ବର୍ଷ ହେଲା ଯେଉଁ ଆମର ଏ କରୋନା କଟକଣା ଯୋଗୁଁ ଏ ରଥଯାତ୍ରା ବନ୍ଦ ହେବାରୁ ଏଇ ଅଞ୍ଚଳର ଯାତ୍ରୀମାନେ ଭାରି ଦୁଃଖିତ। କ'ଣ କରିବା, ଆମ ଭଗବାନଙ୍କ ପାଖରେ ମୋର ଏତିକି ଅନୁରୋଧ, ଏ କରୋନାରୁ ଏ ଓଡ଼ିଶାକୁ, ଏ ଭାରତକୁ, ଏ ପୃଥିବୀ ରକ୍ଷା କରନ୍ତୁ, ଏତିକି ମୋର ନିବେଦନ। ତାଙ୍କର ଦୟା ହେଲେ ସବୁକିଛି ହୋଇପାରିବ, ସେ ହେଉଛନ୍ତି ସର୍ବଜ୍ଞ, ସେ ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କର ଦ୍ୱାରା ହିଁ ଏସବୁର ସମାଧାନ ହୋଇପାରିବ ବୋଲିକି ମୁଁ ଆମର ଠାକୁରଙ୍କ ପାଖରେ, ଆମର ପ୍ରାର୍ଥସାରଥୀଙ୍କ ପାଖରେ ମୁଁ ନିବେଦନ କରୁଛି, ଆଉ ପୁରୀ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି। କ'ଣ କହିବେ ସାର୍, ଆଜିର ଏଇ ରଥଯାତ୍ରା ହୋଇପାରୁନି କରୋନା କଟକଣା ଯୋଗୁଁ? ରଥଯାତ୍ରା ତ ହୋଇପାରୁନି, ଭଗବାନଙ୍କର ଗୁଡ଼ିଏ ଅସୁବିଧା ହେଉଛି କରୋନା ପାଇଁ ବୋଲିକି ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ। ଆଉ ଗଲା ବର୍ଷ ତ ହୋଇପାରିଲାନି, ଏଇ ବର୍ଷ ମଧ୍ୟ ହୋଇପାରୁନି, ଆଉ କ'ଣ କରିବା, ଆଉ ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଭଗବାନ କରନ୍ତୁ କେମିତି ଆର ବର୍ଷ କେମିତି ରଥଯାତ୍ରାଟା ହେବ, ଆଉ ସେତିକି ମୋର ଆଶା ଆଉ ଭରସା। ଆଉ କରୋନା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କିନ୍ତୁ ବନ୍ଦ ଥିଲେ ମଧ୍ୟ କିଛି ଦର୍ଶାଳୁ ଆସି ପହଞ୍ଚି ଯାଇଛନ୍ତି ଜରଡ଼ା ଜଗନ୍ନାଥ ମନ୍ଦିର ନିକଟରେ। ପାର୍ଥସାରଥୀ ବନ୍ଦ ଥିଲେ ମଧ୍ୟ ବାହାରୁ ଦର୍ଶନ କରି ଫେରୁଛନ୍ତି। ଜରଡ଼ାଗଡ଼ରୁ ରାଜେଶ କୁମାର ରଣାଙ୍କ ରିପୋର୍ଟ।
अर्गस न्यूज।